ପ୍ରିୟ ବନ୍ଧୁଗଣ, ନମସ୍କାର। ଆପଣମାନଙ୍କୁ ଜ୍ଞାନସାର ଚ୍ୟାନେଲକୁ ସ୍ୱାଗତ। ମୋହମୁଦ୍ଗରର ତୃତୀୟ ନମ୍ବର, ଅର୍ଥାତ୍ ମୋହମୁକ୍ତ ଜୀବନର ତୃତୀୟ ଭାଗ। ମା କୁରୁ ଧନ ଜନ ଯୌବନ ଗର୍ବଂ, ହରତି ନିମିଷାତ୍ କାଳ ସର୍ବଂ, ମାୟାମୟಂ ଇଦಂ ଅଖିଳଂ ହିତ୍ୱା, ବ୍ରହ୍ମಂ ପଦಂ ପ୍ରବିଶାସୁ ବିଦିତ୍ୱା। ମା କୁରୁ ଧନ ଜନ ଯୌବନ ଗର୍ବଂ। ତେଣୁ ହେ ଭାଇମାନେ, ଏଇ ସଂସାରରେ ରହି କେବେ ହେଲେ ଧନ ଜନର ଗର୍ବ କର ନାହିଁ। ମା କୁରୁ ଧନ ଜନ ଯୌବନ ଗର୍ବଂ। ଏବଂ ଯୌବନ ମଧ୍ୟ କ୍ଷଣସ୍ଥାୟୀ, ଧନ ହେଉଛି କ୍ଷଣସ୍ଥାୟୀ, ଏସବୁ ଜୀବନ ମଧ୍ୟ କ୍ଷଣସ୍ଥାୟୀ। ଏସବୁ କ୍ଷେତ୍ରରେ କେବେ ହେଲେ ଗର୍ବ ବା ଅହଙ୍କାର କରନ୍ତୁ ନାହିଁ। ତେଣୁ ଶ୍ଲୋକରେ ବର୍ଣ୍ଣନା କରାଯାଇଛି, ମା କୁରୁ ଧନ ଜନ ଯୌବନ ଗର୍ବଂ, ହରତି ନିମିଷାତ କାଳ ସର୍ବଂ। କାଳ ଏକ ମୁହୂର୍ତ୍ତରେ କ'ଣ କରେ ନା ସବୁ ଧ୍ୱଂସ କରେ। ଧନକୁ ଧ୍ୱଂସ କରିଦେବ ଏବଂ ମଣିଷ ଜୀବନକୁ ଧ୍ୱଂସ କରିଦେବ। ଧନ ଜନ ଯୌବନ, ଯୌବନ ମଧ୍ୟ ଖୁବ୍ କ୍ଷଣସ୍ଥାୟୀ, ତାକୁ ମଧ୍ୟ ଧ୍ୱଂସ କରିଦିଏ। ସେଥିପାଇଁ ୟା ଉପରେ ମୋଟେ ଭରସା କରନ୍ତୁ ନାହିଁ। ଏସବୁ ହେଉଛି କ୍ଷଣଭଙ୍ଗୁର ବା କ୍ଷଣସ୍ଥାୟୀ। ମା କୁରୁ ଧନ ଜନ ଯୌବନ ଗର୍ବଂ, ହରତି ନିମିଷାତ କାଳ ସର୍ବଂ। କାଳ କ'ଣ କରେ ନା ଗୋଟିଏ ମୁହୂର୍ତ୍ତରେ ଏସବୁ ଧ୍ୱଂସ କରିଦିଏ। ମାୟାମୟମ୍ ଇଦଂ ଅଖିଳ ଭିତ୍ୱା, ବ୍ରହ୍ମಂ ପଦಂ ପ୍ରବିଶାସୁ ବଦିତ୍ୱା। ଅଖିଳ ଅର୍ଥ ଏଇ ପୃଥିବୀ ବା ଏଇ ଲୋକ ବା ଏ ଧନ, ଏ ଯୌବନ ବା ଏସବୁ ପରିସ୍ଥିତି, ଇଏ ହେଉଛି ବଡ଼ ମାୟା। ତେଣୁ ଭାଗବତରେ ବର୍ଣ୍ଣନା କରାଯାଇଛି, ପୁତ୍ର କଳତ୍ର ଦାରା ଦାସ, ଏସର୍ବ ବିଜୁଳି ପ୍ରକାଶ, ପୁତ୍ର କଳତ୍ର ବନ୍ଧୁ ସେରି, ନବଲ ମୋହରି ମୋହରି, କେ ବନ୍ଧୁ କେ କାହା ପିଅର, କେବଳ ମାୟାମୁଗ୍ଧ ନର। ତେଣୁ ଆମେ ସମସ୍ତେ ମାୟାରେ ବଶୀଭୂତ। ତେଣୁ ଏସବୁକୁ କ୍ଷଣଭଙ୍ଗୁର ଭାବି ବା କ୍ଷଣସ୍ଥାୟୀ ଭାବି ଆପଣମାନେ ମୋହମୁକ୍ତ ହେବା ଉଚିତ। ତେଣୁ ଶ୍ଲୋକରେ ବର୍ଣ୍ଣନା କରାଗଲା, ମାୟାମୟମ୍ ଇଦମ୍ ଅଖିଳಂ ହିତ୍ୱା, ବ୍ରହ୍ମಂ ପଦಂ ପ୍ରବିଶାସୁ ବିଦିତ୍ୱା। ଅର୍ଥାତ୍ ଏ ପୃଥିବୀକୁ ମାୟା ଭାବି ବା ମୋହର ସାଗର ଭାବି ଆପଣମାନେ କ'ଣ କରିବେ? ବ୍ରହ୍ମಂ ପଦం ପ୍ରବିଶିଷ, ମାନେ ବ୍ରହ୍ମପଦ ଅର୍ଥ ପରମାତ୍ମାଙ୍କର ଶ୍ରୀଚରଣରେ ଆପଣମାନେ ନିଜକୁ ସମର୍ପଣ କରିବା ଉଚିତ। ଏଇଟା ହେଉଛି ଯେ ମୋହମୁକ୍ତ ଜୀବନ ହେବା ପାଇଁ ହେଲେ ଆତ୍ମାକୁ ପରମାତ୍ମାଙ୍କ ଠାରେ ସମ୍ପୂର୍ଣ୍ଣ ଅର୍ପଣ କରିବେ ଏବଂ ସମସ୍ତ ମାୟାକୁ ପରିତ୍ୟାଗ କରିବେ। ପ୍ରିୟ ବନ୍ଧୁଗଣ, ଯଦି ଆପଣମାନଙ୍କର କୌଣସି ସନ୍ଦେହ ବା ପ୍ରଶ୍ନ ଥାଏ, ଆପଣ କମେଣ୍ଟ ସେକ୍ସନରେ ଜଣାନ୍ତୁ। ମୁଁ ତା'ର ଯଥାର୍ଥ ଉତ୍ତର ଦେବା ପାଇଁ ଚେଷ୍ଟା କରିବି।